ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କେଉଁ ଷ୍ଟାଇଲରେ ଲେଖିଲେ, କେଉଁ ଷ୍ଟାଇଲରେ ଲେଖିଲେ ତୁମେ ଓକେ 100ରୁ 100 ଧରିକି ଆସିବ, ଓକେ 100ରୁ 100 ଟାର୍ଗେଟ୍ ଏଚିଭ୍ କରିପାରିବ। କେଉଁ ଷ୍ଟାଇଲରେ ଲେଖିଲେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କେଉଁ ଷ୍ଟାଇଲରେ ଲେଖିଲେ। ନାଇଁ ଲାଷ୍ଟରେ କ'ଣ କରୁଛ, ଲେଖିବ ନା, ସେଇ ଲେଖିବାଟା କେମିତି ହେବା ଦରକାର, ଲେଖିବାଟା କେମିତି ହେବା ଦରକାର ଓକେ, ଲେଖିବାଟା କେମିତି ହେବା ଦରକାର। ଦେଖ ତୁମେ କେମିତି ଲେଖିଲେ ତୁମକୁ 100ରୁ 100 ମିଳିବ ଏବଂ 100 ଆଗରେ ଯାଇପାରିବ, 100 ଦିଗରେ ଯାଇପାରିବ ନାଇଁ କି। ଦେଖ ଗୋଟେ ଇଂରାଜୀରେ ପ୍ରବାଦ ଅଛି, କ'ଣ ନା, ଫର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ, ଓକେ ଲାଷ୍ଟ ଲଙ୍ଗ। ଗୋଟେ ବହୁତ ବଢ଼ିଆ ପ୍ରବାଦ ଅଛି, ଯେଉଁ ପ୍ରବାଦର ନାମ ହେଉଛି ପ୍ରଥମ ଦେଖା। ଓକେ ପ୍ରଥମ ଦେଖା ମାନେ ପରୀକ୍ଷା ଖାତାକୁ ପ୍ରଥମ ଦେଖାରେ ଯେଉଁ ଇମ୍ପ୍ରେସନ୍ ପଡ଼ିଯିବ ସେଇଟା ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ସେ ମାର୍କ ଦେଇ ଯିବେ, ଶେଷ ପର୍ଯ୍ୟନ୍ତ ମାର୍କ ଦେଇ ଯିବେ। ମାନେ କେମିତି ଲେଖିବା କଥାଟା ହେଉଛି ବର୍ତ୍ତମାନ, କେମିତି ଲେଖିବା ମାନେ ମାର୍କଟା କେମିତି ସେ ଦେବେ, ମାର୍କ କେମିତି ପାଇବା, ଓକେ ମାର୍କଟା କେମିତି ପାଇବା ମାନେ କେମିତି ଇମ୍ପ୍ରେସନ୍ ହେବ ଏ ଯେଉଁ ଖାତାଟାକୁ ଦେଖିକି, ପରୀକ୍ଷା ଖାତାକୁ ଦେଖିକିରି କେମିତି ସେମାନେ ମାର୍କ ଦେବେ। ଯାହା ବି ଲେଖିଥାଉ ଓକେ, ସମସ୍ତେ ତ ଲେଖୁଛନ୍ତି କିନ୍ତୁ ଡିଫରେନ୍ସ କ'ଣ, ସମସ୍ତେ ଲେଖୁଛନ୍ତି କିନ୍ତୁ ଡିଫରେନ୍ସ ମାନେ ପ୍ରଭେଦ କ'ଣ, ଓକେ ସମସ୍ତେ ତ ଲେଖୁଛନ୍ତି, ମୁଁ ଲେଖୁଛି ସେ ଲେଖୁଛି କିନ୍ତୁ ପ୍ରଭେଦ କ'ଣ, ପ୍ରଭେଦ ହେଉଛି କ'ଣ ଏଇ ଯେଉଁ ଖାତାରେ ଷ୍ଟାଇଲରେ ପ୍ରଭେଦ, ଓକେ କେଉଁ ଷ୍ଟାଇଲରେ ଲେଖୁଛ। ଓକେ ମୁଁ ଆଜି କହିବି ଗୋଟେ ପରେ ଗୋଟେ ପଏଣ୍ଟ, ଯେଉଁମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଦେବେ, ଓକେ ସବସ୍କ୍ରାଇବ କରିଦେବେ, ଆଉ ପ୍ରଥମରୁ ଗୋଟେ ଲାଇକ୍ କରିଦେଲେ ମୋ ପାଇଁ ପ୍ରେରଣା ହେବ। ଓକେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କଥା, ଫାର୍ଷ୍ଟ କଥା ହେଉଛି କ'ଣ ନା, ହେଉଛି ହ୍ୟାଣ୍ଡରାଇଟିଂ ହେଉଛି ପ୍ରଥମ କଥା, ତମର ହ୍ୟାଣ୍ଡରାଇଟିଂ ଓକେ, ତୁମେ କେମିତି ଲେଖୁଛ ତମ ହ୍ୟାଣ୍ଡରାଇଟିଂ। ଦେଖ ମୁଁ ତ କହିବି ହ୍ୟାଣ୍ଡରାଇଟିଂ ସୁନ୍ଦର କରିବା ପାଇଁ, ତେଣୁ ସମସ୍ତଙ୍କର କ'ଣ ସୁନ୍ଦର କି, ସମସ୍ତଙ୍କର ସୁନ୍ଦର ନୁହଁ, ତେଣୁ କିନ୍ତୁ ହ୍ୟାଣ୍ଡରାଇଟିଂ ଏମିତି ହେବା ଦରକାର ପଢ଼ି ହେଉଥିବା ଦରକାର, ଓକେ ହ୍ୟାଣ୍ଡରାଇଟିଂ ପଢ଼ି ହେଉଥିବା ଦରକାର। ହ୍ୟାଣ୍ଡରାଇଟିଂ ଯଦି ପଢ଼ି ହେଉଥିବ ତାହେଲେ ମାର୍କ ମିଳିବ, ଯଦି ନ ପଢ଼ି ହେଉଥିବ ତାହେଲେ ମାର୍କ ମିଳିବନି ନାଇଁ କି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ'ଣ ନା, ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର ମାନେ ପରିଷ୍କାର ହ୍ୟାଣ୍ଡରାଇଟିଂ ହେବା ଦରକାର, ଓକେ ପରିଷ୍କାର। ଦେଖ ମୁଁ ତମକୁ କହୁଛି ଗୋଟିଏ କଥା କହୁଛି, ଯେମିତିକି ତମେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଓକେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତମର ସପୋଜ ଗୋଟେ ଜିନିଷ ଲେଖୁଲୁକୁ ଗୋଟେ ଅଶୋକ ଲେଖିଦେଲ ଓକେ ସପୋଜ ତମେ କେମିତି କାଟୁଛ, ଏମିତି କରି କାଟୁଛ, କେତେ ଭଲ କେତେ ଖରାପ ଦେଖାହଉଛି, ତମେ କ'ଣ କର, ସପୋଜ ଗୋଟେ ୱାର୍ଡଟା ଗଲତି ହେଇଗଲା, ତମେ କ'ଣ କରିବ, ଗୋଟେ ଲାଇନ ଗୋଟେ ଗାର ଦେବ, ମାନେ ଏକ୍ଜାମିନର ଜାଣିଛି ଯେ ଏଇଟା ଗୋଟେ ଗାର ଦେଲା ମାନେ ସେଇଟା କଟା ହେଇଛି ବୋଲି ଜାଣିବ, ଓକେ ଏଇଟା କ'ଣ, ଏଇଟା ବହୁତ ଅସୁନ୍ଦର କରିଦେବ ତମର ଖାତାକୁ, ଏଇଟା କିନ୍ତୁ ଅସୁନ୍ଦର କରିବନି, ଏଇଟା ଗୋଟେ ଗୁଡ୍, ଓକେ ଏଇଟା ଗୁଡ୍, ଓକେ। ତେଣୁ ଦ୍ୱିତୀୟ ପଏଣ୍ଟ କ'ଣ, ପ୍ରଥମ ତ କହିଲି ନିଟ୍ ଆଣ୍ଡ କ୍ଲିନ୍ କେମିତି କାଟିବ କ'ଣ କରିବ, ତାପରେ କୋଳିମଞ୍ଜି ଭଳିଆ ଅକ୍ଷର ଲେଖିବ, କୋଳିମଞ୍ଜି ସାର୍ କହିଲେ କୋଳିମଞ୍ଜି କେମିତି ସାର୍, ଛୋଟ ଛୋଟ ବେଶୀ ବଡ଼ ବଡ଼ ଲେଖିବନି, ଛୋଟ ଛୋଟ କୋଳିମଞ୍ଜି ଭଳିଆ ସୁନ୍ଦର କରିକି ଅକ୍ଷର ଲେଖିବ, ଓକେ ସୁନ୍ଦର କରିକି ଅକ୍ଷର ଲେଖିବ, ଓକେ। ତାପରେ ଦେଖ ଆଉ ଗୋଟେ କଥା ହେଉଛି କ'ଣ, ବ୍ଲାକ୍ ପେନ୍ରେ ଲେଖିବ, ଓକେ ବ୍ଲାକ୍ ପେନ୍ ଏବେରୁ ଆରମ୍ଭ କରିଦିଅ ବ୍ଲାକ୍ ପେନ୍ରେ ଲେଖିବା, ଓକେ ବ୍ଲାକ୍ ପେନ୍ରେ ଲେଖିଲେ ତମକୁ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତାପରେ ସେକେଣ୍ଡକୁ ଆସିବା, ଓକେ ଦେଖ ସେକେଣ୍ଡରେ ଅଣ୍ଡରଲାଇନ୍ ମେଥଡ଼, ଆଉ ଗୋଟେ କ'ଣ,
ନା ଅଣ୍ଡରଲାଇନ୍ ମେଥଡ଼। ସାର୍ କ'ଣ କହୁଛନ୍ତି ଅଣ୍ଡରଲାଇନ୍ ମେଥଡ଼ କ'ଣ? ଅଣ୍ଡରଲାଇନ୍ ମେଥଡ଼ କ'ଣ? ଅଣ୍ଡରଲାଇନ୍ କରିବ, ଓକେ, ଅଣ୍ଡରଲାଇନ୍ କରିବ। ଦେଖ ପିଲାମାନେ, ତମେ ବ୍ଲାକ୍ ପେନ୍ରେ ଲେଖୁଛ, ତମେ କେଉଁଠି ଲେଖିଛ? ବ୍ଲାକ୍ ପେନ୍ରେ ଲେଖୁଛ, ତାହେଲେ ଅଣ୍ଡରଲାଇନ୍ କେଉଁଥିରେ କରିବ? ଅଣ୍ଡରଲାଇନ୍ କେଉଁଥିରେ କରିବ? ଦେଖ ପେନ୍, ବ୍ଲାକ୍ ପେନ୍ରେ ଲେଖୁଛ, ଅଣ୍ଡରଲାଇନ୍ ବ୍ଲୁ ପେନ୍ରେ କରିବ। କେଉଁଥିରେ? ବ୍ଲୁ ପେନ୍ରେ କରିବ, ଓକେ। ବ୍ଲାକ୍ ପେନ୍ରେ ଲେଖୁଛ, ଅଣ୍ଡରଲାଇନ୍ କେଉଁଥିରେ କରିବ? ବ୍ଲୁ ପେନ୍ରେ କରିବ, ବୁଝିହେଉଛି? ବ୍ଲୁ ପେନ୍ରେ କରିବ। ଅଣ୍ଡରଲାଇନ୍ କେଉଁଥିରେ କରିବ? ବ୍ଲୁ ପେନ୍ରେ କରିବ, ଠିକ୍ ଅଛି। ମୁଁ ତମକୁ କହିଦେଲି, ତେଣୁ କେମିତି ଅଣ୍ଡରଲାଇନ୍ କରିବ? ସପୋଜ୍ ଗୋଟେ ମୁଁ ତମକୁ କହିଦେଉଛି, ସପୋଜ୍ ଅଣ୍ଡରଲାଇନ୍ କେମିତି କରିବ। ସପୋଜ୍ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ରେ ସପୋଜ୍ ଲେଖା ହେଇଛି ଧାରା, ଧାରା 365, ଓକେ, ରେ ରାଷ୍ଟ୍ରପତି, ଓକେ, ରାଷ୍ଟ୍ରପତି ଶାସନ ବୋଲି କୁହାଯାଉଛି। ସପୋଜ୍ ଏଇଟା ମୋର ଗଲତି ହେଇଗଲା, ଏଇଟାକୁ କ'ଣ କରିବ? ଏମିତି ଗୋଟେ କାଟିଦେବ, ଏଇଠି ଲେଖିଦେବ ଧାରା 356, ଓକେ, ଧାରା 356, ଓକେ। ତେଣୁ ଧାରା 356ରେ ରାଷ୍ଟ୍ରପତି ଶାସନ ଗୋଟେ ଲେଖୁଛ, ତେଣୁ କ'ଣ କରିବ? ଏ ଯେଉଁ ଧାରା 356କୁ ଅଣ୍ଡରଲାଇନ୍ କରିବ, ଧାରା 356କୁ ତୁମେ ଅଣ୍ଡରଲାଇନ୍ କରିବ, କାହିଁକିନା ଏଇଟା ଗୋଟେ ତଥ୍ୟ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସପୋଜ୍ ଏକ୍ଜାମ୍ପଲ୍ ଦେଉଛି ଯେ ଅଶୋକ ଖ୍ରୀଷ୍ଟପୂର୍ବ, ଓକେ, ଅଶୋକ ଖ୍ରୀଷ୍ଟପୂର୍ବ 261, ଓକେ, 261ରେ କଳିଙ୍ଗ ଯୁଦ୍ଧ କରିଥିଲେ, ଓକେ, କଳିଙ୍ଗ ଯୁଦ୍ଧ କରିଥିଲେ। ସପୋଜ୍ ତୁମେ ଲେଖୁଛ, ତେଣୁ କେବେ? ନା ଖ୍ରୀଷ୍ଟପୂର୍ବ 261ରେ, ତେଣୁ 261କୁ ତୁମେ ଅଣ୍ଡରଲାଇନ୍ କରିବ। କେଉଁଥିରେ ଅଣ୍ଡରଲାଇନ୍ କରିବ? ନା ଏଇଟା ବ୍ଲୁରେ ଅଣ୍ଡରଲାଇନ୍ କରିବ, ଓକେ, ବ୍ଲାକ୍ ନାହିଁ, ସେ ବ୍ଲୁରେ ଅଣ୍ଡରଲାଇନ୍ କରିବ। ସେଇ ବ୍ଲାକ୍ରେ ବି ଅଣ୍ଡରଲାଇନ୍ କରିଦେଲେ ଚଳିବ, ଓକେ, ଚଳିବ, କିନ୍ତୁ ବ୍ଲୁ ପେନ୍ଟା ରଖିଥିଲେ ଟିକେ ଅଲଗା ଲାଗିବ, ଓକେ। ତିନି ନମ୍ବର ପଏଣ୍ଟ କ'ଣ ନା, ଅଧିକ ପାରାଗ୍ରାଫ ଲେଖିବ, ଅଧିକ ପାରାଗ୍ରାଫ, ପାରାଗ୍ରାଫ ମାନେ ଲେଖିବ, ଓକେ। କେଉଁଠି? ନା ଲଙ୍ଗ୍ କୋଶ୍ଚିନ୍ ହଉ, ଲଙ୍ଗ୍ କୋଶ୍ଚିନ୍ ହଉ, ଓକେ। ଲଙ୍ଗ୍ କୋଶ୍ଚିନ୍ରେ ତୁମେ କ'ଣ କରିବ? ସପୋଜ୍ ପାଞ୍ଚଟି ପଏଣ୍ଟ ଅଛି, ପାଞ୍ଚଟି ପଏଣ୍ଟ ଅଛି, ଓକେ। ତ ପାଞ୍ଚଟି ପଏଣ୍ଟରେ ତୁମେ ଚାହୁଁଛ ଯେ 10ଟି ପାରାଗ୍ରାଫ ଲେଖିବା ପାଇଁ, ତେଣୁ କ'ଣ କରିବ? ପାଞ୍ଚଟି ପଏଣ୍ଟରେ 2ଟି ଲେଖା ପାରାଗ୍ରାଫ ଲେଖିବ, ଓକେ, 2ଟି ଲେଖାଏଁ ପାରାଗ୍ରାଫ ଲେଖିବ। ତ ଏକ୍ସପ୍ଲେନ୍ କରିବ ନା, ତୁମେ ବୁଝେଇକି ଲେଖିବ ନା, ତେଣୁ 5ଟି ପଏଣ୍ଟକୁ 2ଟି ପଏଣ୍ଟ ମାନେ 10ଟି ପାରାଗ୍ରାଫ ଲେଖିବ, ପାରାଗ୍ରାଫ ଲେଖିବ, ଓକେ। 10ଟି ପାରାଗ୍ରାଫ ଲେଖିଲେ ତୁମେ ନିହାତି ଭଲ ମାର୍କ ପାଇବ, ଓକେ। ତାପରେ ଚତୁର୍ଥ ପଏଣ୍ଟ କ'ଣ ନା, ଚତୁର୍ଥ ପଏଣ୍ଟ ହେଉଛି ପ୍ରତ୍ୟେକ ପ୍ରଶ୍ନ ଉତ୍ତରରେ ଗୋଟେ ସ୍ପେସ୍ ଦେବ, ସ୍ପେସ୍ ଦେବ, ଓକେ, ସ୍ପେସ୍, ସ୍ପେସ୍ ଦେବ। ସ୍ପେସ୍ କେଉଁଠି ଦେବ? ପ୍ରତ୍ୟେକ ଉତ୍ତର, ପ୍ରତ୍ୟେକ ଉତ୍ତର ଲେଖିସାରିଲା ପରେ, ପ୍ରତ୍ୟେକ ଉତ୍ତର ଲେଖିସାରିଲା ପରେ, ଆଉ ପ୍ରତ୍ୟେକ ପାରା ପରେ, ପାରାଗ୍ରାଫ ପରେ, ଓକେ, ପ୍ରତ୍ୟେକ ପାରାଗ୍ରାଫ, ଯେମିତିକି ମୁଁ ସ୍ପେସ୍ ଦେଇଛି, ଗୋଟେ ପାରାଗ୍ରାଫଟେ ସରିଲା, ଗୋଟେ ଗୋଟେ ବୁଝେଇ ସାରିଲି, ଗୋଟେ ପଏଣ୍ଟଟା ବୁଝେଇ ସାରିଲି, ତାପରେ ଗୋଟେ ସ୍ପେସ୍ ଦେଇଛି, ଦେଖିପାରୁଛ? ଏଇଟା ସ୍ପେସ୍ ନା ନାହିଁ, ଏଇଟା ସ୍ପେସ୍ ଦେଇଛି, ତେଣୁ ଏଇଭଳି ସ୍ପେସ୍ ଦେବ, ଠିକ୍ ଅଛି। ତେଣୁ ସ୍ପେସ୍ ଦେଲେ କ'ଣ ହେବ ନା, କ୍ଲିଅର୍ ହେବ, ମାନେ କ୍ଲିନ୍ ଦେଖାଯିବ, ଭଲ ଲାଗିବ। ପାଞ୍ଚ ନମ୍ବର ପଏଣ୍ଟ, ଓକେ, ଦେଖ ପିଲାମାନେ, ପାଞ୍ଚ ନମ୍ବର ପଏଣ୍ଟ, କେତେ ଲେଖିବି, ଓକେ, କେତେ ଲେଖିବି, ଓକେ, କେଉଁ ପ୍ରଶ୍ନରେ, କେଉଁ ପ୍ରଶ୍ନରେ କେତେ ଲେଖିବି, କେତେ ଲେଖିବି, ଓକେ, କେଉଁ ପ୍ରଶ୍ନରେ କେତେ ଲେଖିବି ସେଇଟା ଜାଣିବା ଦରକାର, କେଉଁ ପ୍ରଶ୍ନରେ କେତେ ଲେଖିବି ସେଇଟା ଜାଣିବା ଦରକାର, ଓକେ। ତେଣୁ 2 ମାର୍କ ପ୍ରଶ୍ନରେ କେତେ ଲେଖିବି, 1 ମାର୍କ ପ୍ରଶ୍ନ କେତେ ଲେଖିବି, 3 ମାର୍କ ପ୍ରଶ୍ନ କେତେ ଲେଖିବି, 5 ମାର୍କ ପ୍ରଶ୍ନ କେତେ ଲେଖିବି, ଏଗୁଡ଼ା ସବୁ ଜାଣିବା ଦରକାର, ଓକେ। ସେଗୁଡ଼ା ଜାଣିଲେ କ'ଣ ହେବ ନା, ଅଧିକ ଲେଖିବନି କି କମ୍ ଲେଖିବନି, ଓକେ, ଅଧିକ ଲେଖିବନି କି କମ୍ ଲେଖିବନି, ପୁରା ଏକ୍ଜାକ୍ଟ ଏକ୍ଜାକ୍ଟ ଲେଖିବ, ଅଧିକ ଲେଖିବନି, କମ୍ ଲେଖିବନି, ବହୁତ ଇମ୍ପୋର୍ଟାଣ୍ଟ। ଟାଇମ୍ ବି ବଞ୍ଚିଯିବ, ତୁମ ଟାଇମ୍, ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଗୋଟେ ଭିଡ଼ିଓ କରିବି, ଟାଇମ୍ ବି ବଞ୍ଚିଯିବ, ଓକେ। ତାପରେ ଷଷ୍ଠରେ କ'ଣ, ଲଙ୍ଗ୍ କୋଶ୍ଚିନ୍ ଯେତେବେଳେ ଲେଖୁଛ, ଲଙ୍ଗ୍ କୋଶ୍ଚିନ୍ ଯେତେବେଳେ ଲେଖୁଛ ପିଲାମାନେ, ଲଙ୍ଗ୍ କୋଶ୍ଚିନ୍ ଯେତେବେଳେ ଲେଖୁଛ, ମେଣ୍ଟେନ୍ କରିବ, ଫାର୍ଷ୍ଟ ପାରାଗ୍ରାଫ୍ଟା, ଫାର୍ଷ୍ଟ ପାରାଟା ଯେମିତିକି ତୁମର ଇଣ୍ଟ୍ରୋଡକ୍ସନ୍ ହେବ, ଓକେ, ଫାର୍ଷ୍ଟ ପାରାଗ୍ରାଫ୍ରେ ଇଣ୍ଟ୍ରୋଡକ୍ସନ୍ ହେବ। ତାପରେ ତ ମ୍ୟାଟର ରହିବ, ତୁମର ଯାହା ଯାହା ଲେଖିବ, ଯାହା ଯାହା କୋଶ୍ଚିନ୍ ମାଗିଛି, ତାପରେ ଲାଷ୍ଟ ପାରାଗ୍ରାଫ୍ଟା କନ୍କ୍ଲୁଜନ୍ ଯେମିତି ରହିବ, ଲାଷ୍ଟ ପାରାଗ୍ରାଫ୍ଟା ଯେମିତି କନ୍କ୍ଲୁଜନ୍ ରହିବ, ଓକେ, ଶେଷ ପାରାଗ୍ରାଫ୍ଟା ଯେମିତି କନ୍କ୍ଲୁଜନ୍ ରହିବ ତୁମର, ଶେଷ ପାରାଗ୍ରାଫ୍ଟା, ଓକେ, କନ୍କ୍ଲୁଜନ୍ ରହିବ, ତେଣୁ ମନେ ରଖିବ, ଏଇଟା ମନେ ରଖିବ, ଓକେ। 7 ଲାଷ୍ଟ ପଏଣ୍ଟ ହେଉଛି କ'ଣ ନା, କୋଶ୍ଚିନ୍ ନମ୍ବର ଯେତେବେଳେ ଲେଖୁଛ, କୋଶ୍ଚିନ୍ ନମ୍ବର ଯେତେବେଳେ ଲେଖୁଛ, କେଉଁଟା ମାର୍ଜିନ୍ ପୂର୍ବରୁ ଲେଖୁଛ, ଓକେ, ତ
ତୁମେ ଦେଖୁଛ ତ ମୁଁ କେମିତି କ୍ୱେଶ୍ଚିନ୍ ନମ୍ବର ଗୁଡ଼ାକ ପଏଣ୍ଟ ଗୁଡ଼ାକ ମାର୍ଜିନ୍ ପୂର୍ବରୁ ଲେଖୁଛି, ଏଇଟା ମାର୍ଜିନ୍, ଏଇଟା ମାର୍ଜିନ୍ ନା କି, ମାର୍ଜିନ୍ ପୂର୍ବରୁ ଲେଖୁଛି, ତେଣୁ ସବୁବେଳେ କ୍ୱେଶ୍ଚିନ୍ ନମ୍ବର ଗୁଡ଼ିକ ମାର୍ଜିନ୍, ଫୋର୍ ଏ ଅଛି, ଫୋର୍ ଏ ବି ଏଇଠି ଦେଇଦେବ, ଓକେ, ଫାଇଭ୍ ବି ଅଛି, ଫାଇଭ୍ ବି ଏଇଠି ଦେଇଦେବ, ସିକ୍ସ ସି ଅଛି, ସିକ୍ସ ସି, ସି ଡି ଏମିତି ଲେଖିଦେବ, ଓକେ, ମାର୍ଜିନ୍ ପୂର୍ବରୁ ସବୁବେଳେ କ୍ୱେଶ୍ଚିନ୍ ନମ୍ବର ରହିବ, ଆଉ ମାର୍ଜିନ୍ ପୂର୍ବରୁ ରହିବ, ଓକେ, କ୍ୱେଶ୍ଚିନ୍ ନମ୍ବର ସବୁବେଳେ ମାର୍ଜିନ୍ ପୂର୍ବରୁ, ଓକେ, ମାର୍ଜିନ୍ ପୂର୍ବରୁ ଲେଖିବ, ଆଉ ବୋଲ୍ଡ ଲେଖିବ, ବୋଲ୍ଡ, ବୋଲ୍ଡ ମାନେ କ'ଣ, ବଡ଼ କରି ଲେଖିବ ଟିକେ, ବଡ଼ କରିକି, ଓକେ, କିଛି କିଛି ପିଲାମାନେ ବହୁତ ସୁନ୍ଦର ଲେଖିଥାନ୍ତି, କିନ୍ତୁ କ୍ୱେଶ୍ଚିନ୍ ନମ୍ବର ଏମିତି ଦେଇଥାନ୍ତି କି ଜଣାପଡ଼େନି, ସେମାନେ କମ୍ ମାର୍କ ପାଆନ୍ତି, କ୍ୱେଶ୍ଚିନ୍ ନମ୍ବର ଜଣାପଡ଼େନି, ସ୍କିପ୍ କରିଦିଅନ୍ତି, ତ କ୍ୱେଶ୍ଚିନ୍ ନମ୍ବର ଗୁଡ଼ିକ ମୁଁ ଯେମିତି ଦେଇଛି ଏମିତି ଗୋଲ୍ କରିକି ବୋଲ୍ଡ କରିକି ଦେବ, କ୍ୱେଶ୍ଚିନ୍ ନମ୍ବର ଦେଖାଯିବା ଦରକାର, ଓକେ, ଏକ୍ଜାମିନରକୁ କ୍ୱେଶ୍ଚିନ୍ ନମ୍ବର ଦେଖାଯିବା ଦରକାର, ଓକେ, ତେଣୁ ମୁଁ ସମସ୍ତଙ୍କୁ କହିଲି ପିଲାମାନେ ଆଉ ଥରେ ରିଭାଇଜ୍ କରିଦେଉଛି କେମିତି କେମିତି ଲେଖିବ, ମାର୍କ କେମିତି ପାଇବ, ମାନେ ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍ ହେବା ଦରକାର, ଓକେ, ପ୍ରଥମ ଦେଖାରେ ଯେମିତି ପରୀକ୍ଷାକୁ ଭଲ ପାଇବା ଦରକାର ଏକ୍ଜାମିନର, ଏବଂ ପରୀକ୍ଷା ଖାତା ସେମିତି ହେବା ଦରକାର, ତେଣୁ ତୁମେ ଭାବୁଥିବ ଯେ କେମିତି ଲେଖିଲେ କ'ଣ କଲେ, ତେଣୁ ଏଚ୍ କେ ସାର୍ ଆଜି କହିଦେଉଛନ୍ତି କେମିତି ଲେଖିଲେ ତୁମକୁ ମାର୍କ ମିଳିବ, ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେବା ଦରକାର, ପଢ଼ି ହେଉଥିବା ଦରକାର, ନିଟ୍ ଆଣ୍ଡ କ୍ଲିନ୍ ହେଉଥିବା ଦରକାର, କୋଳିମଞ୍ଜି ଭଳିଆ ବ୍ଲାକ୍ ପେନ୍ରେ ଲେଖିବା ଦରକାର, ଓକେ, ତାପରେ କାଟିବ କେମିତି କାଟିବ ମୁଁ କହିଦେଇଛି, ଅଣ୍ଡରଲାଇନ୍ ମେଥଡ୍ ବହୁତ ଇମ୍ପୋର୍ଟାଣ୍ଟ, ଅଣ୍ଡରଲାଇନ୍ ମେଥଡ୍ ବହୁତ ଇମ୍ପୋର୍ଟାଣ୍ଟ, ଓକେ, ମୁଁ ତୁମକୁ କହିଦେଇଛି ଅଣ୍ଡରଲାଇନ୍ ମେଥଡ୍ କେମିତି କରିବ, ଅଣ୍ଡରଲାଇନ୍ ଅଣ୍ଡରଲାଇନ୍ କଲେ ସମସ୍ତଙ୍କର ଆଖି ସେଇଠି ଯିବ, ବେଶୀ ମାନେ ଏକ୍ଜାମିନର ବେଶୀ ସମୟ ନାହିଁ, ଅଧିକ ସମୟ ନାହିଁ ଯେ ତୁମର ମାନେ ଖାତାଟା ପୁରା ପିନ୍ ବାଇ ପିନ୍ ପଢ଼ିବ, ତେଣୁ ଏକ୍ଜାମିନର ଦେଖିବ ଯେ ଅଣ୍ଡରଲାଇନ୍ କେଉଁଠି ହେଇଛି, ଅଣ୍ଡରଲାଇନ୍କୁ ଦେଖିଦେବ ଦେଖିଦେବ ଦେଖିଦେବ, ହଁ ଅଣ୍ଡରଲାଇନ୍ ହେଇଛି, ଏଇଟା ଏଇଟା ହେଇଛି ଏଇଟା ହେଇଛି, ତେଣୁ ସେଇଟାକୁ ଖାଲି ପଢ଼ିକି ସାଙ୍ଗେ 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 ମାର୍କ ଦେଇଦେବେ, ଓକେ, ବଢ଼ିଆ ମାର୍କ ପାଇବ, ଅଧିକ ପାରାଗ୍ରାଫ୍ ଲେଖିଲେ ମାନେ ଅଧିକ ଲେଖିଛି ବୋଲି ଜଣାପଡ଼ିବ, ଭଲ ଭଲ ମାର୍କ ମିଳିବ, ଓକେ, ପାରାଗ୍ରାଫ୍ରେ ପ୍ରତ୍ୟେକଟି ପାରାଗ୍ରାଫ୍ରେ ମାନେ ଦୁଇଟା ସେଣ୍ଟେନ୍ସ ହେବା ଦରକାର, ଦୁଇଟି ସେଣ୍ଟେନ୍ସ, ଓକେ, ଦୁଇଟିରୁ ତିନିଟି ସେଣ୍ଟେନ୍ସ ହେବା ଦରକାର, ଓକେ, ସ୍ପେସ୍ ଦେବ, ମୁଁ ତୁମକୁ କହିଲି ସ୍ପେସ୍ ଦେବ ବୋଲି, ସ୍ପେସ୍ ଦେଲେ ତୁମକୁ କ୍ଲିନ୍ ଆଣ୍ଡ କ୍ଲିଅର୍ ହେବ ପ୍ରତ୍ୟେକ ଉତ୍ତର ପରେ, ପ୍ରତ୍ୟେକ ପାରାଗ୍ରାଫ୍ ପରେ, ଆଉ କେତେ ଲେଖିବି ଜାଣିବା ଦରକାର, ମୁଁ ତୁମକୁ କହିଛି ମାଇ ସିଏସ୍ କ୍ଲାସ୍କୁ ଯାଇକି ଦେଖିପାରିବ କେତେ ଲେଖିବ, ଏକ ମାର୍କ କେମିତି ଲେଖିବ, ଦୁଇ ମାର୍କ କେମିତି ଲେଖିବ, ତିନି ମାର୍କ କେମିତି ଲେଖିବ, ପାଞ୍ଚ ମାର୍କ କେମିତି ଲେଖିବ, ମୁଁ ତୁମକୁ କହିଦେଇଛି, ତାପରେ ଲଙ୍ଗ୍ ଆନ୍ସର୍ କେମିତି ଆନ୍ସର୍ କରିବ ମୁଁ ତୁମକୁ କହିଦେଲି, ଓକେ, ଲଙ୍ଗ୍ ଆନ୍ସର୍ ଫାର୍ଷ୍ଟ ପାରାଗ୍ରାଫ୍ ଇଣ୍ଟ୍ରୋଡକ୍ସନ୍, ଇଣ୍ଟ୍ରୋଡକ୍ସନ୍ ବୋଲି ଲେଖିବନି, ଉପକ୍ରମ ବୋଲି ଲେଖିବନି, ଫାର୍ଷ୍ଟ ପାରାଗ୍ରାଫ୍ ଉପକ୍ରମ, ତାପରେ ମ୍ୟାଟର୍ଟା ଲେଖିବ ଯାହା ବି ପାରାଗ୍ରାଫ୍ ଅନୁଯାୟୀ ଏବଂ ପଏଣ୍ଟ ଅନୁଯାୟୀ, ତାପରେ କନ୍କ୍ଲୁଜନ୍ଟା ନିହାତି ଦେବ ଦୁଇ ଲାଇନ୍ ଭିତରେ, ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର ନିଶ୍ଚୟ ବୋଲ୍ଡରେ ଲେଖିବ, ଏମିତି ଲେଖିଲେ ତୁମର ଖାତାଟା ବହୁତ ସୁନ୍ଦର ଲାଗିବ, ଓକେ, ଖାତାଟା ସୁନ୍ଦର ଲାଗିଲେ ଡେଫିନେଟ୍ଲି ତୁମର ଶହେ ଟାର୍ଗେଟ୍ ଯେଉଁ ଯାଉଛ, ଶହେ ଟାର୍ଗେଟ୍, ହଣ୍ଡ୍ରେଡ୍ ଟାର୍ଗେଟ୍ ନେଇକି ତୁମେ ନିହାତି, ତୁମେ ହଣ୍ଡ୍ରେଡ୍ ଟାର୍ଗେଟ୍ ନେଇକି ହଣ୍ଡ୍ରେଡ୍ରୁ ହଣ୍ଡ୍ରେଡ୍ ନିହାତି ଆଣିପାରିବ, ଓକେ, ତ ଏଇଟା ଗୋଟେ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ସହ ମୁଁ କହୁଛି, କାହିଁକିନା ମୁଁ ପ୍ରାକ୍ଟିସ୍ କରିଛି ଏବଂ ମୋ ପିଲାମାନେ ମଧ୍ୟ ଶହେରୁ ଶହେ ଆଣିଛନ୍ତି, ତେଣୁ ଏଇଟା ମୁଁ କହୁଛି, ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ସେୟାର କରିବ, ଯଦି ଭିଡ଼ିଓଟି ଭଲ ହୋଇଛି ସମସ୍ତଙ୍କୁ ସେୟାର କରିବ ଏବଂ ସମସ୍ତେ ଦେଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ଓଡ଼ିଆ ଆମ ମୋର ଭାଇ ଭଉଣୀମାନେ ସମସ୍ତେ ଆଗକୁ ବଢ଼ନ୍ତୁ, ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ ଭେରି ମଚ୍, ବନ୍ଦେ ଉତ୍କଳ ଜନନୀ।